মমি মেহর হত্যা ঘটনায় উঠুচি পড়ুচি সারা ওশা কলাহ পরে আজ বলাগী বিজেপি বার ঘণ বন্দ ডাক সকাল ছটার সন্ধ্যা ছটা পর্যন্ত বন্দ পা মন্ত্রী দিব্যশঙ্কর মিশ্র বহিষ্কার দাবি বিজেপি রণহুঙ্কারছে মমিতা মেহর হত্যাকাণ্ডে মন্ত্রী দিব্যশঙ্কর মিশ্র লিঙ্ক থাক অভিযোগ করা মমিতা ায়দান আজি আজ জিলা জেলা বন্দ ডাকি বিজেপি বন্দ যোগ গাড়ি চলাচল বাধাপ্রাপ্ত হয়েছে দোকান বজার বন্ধ রয়েছে বন্ধ বেড়ে সেবা জারি রয়েছে দেখুন এই যে ধরাটা আমি ভরসা করে পুনা পুলিশ উপরে এই কারণ এই গোবিন্দ সাউ কু দীর্ঘ সাত আট কিন্তু দুর্ভাগ্যর কথা চারিদিন রখিলা পরে পুলিশ কষ্টডি সে কে হয়ে গেল তো আমি লাগিলা যে পুলিশ এ তদন্তের সিরস নুহ সে তথ্য আনবা চাই কারণ এই ঘটনার ସିଧାସଳଖ ଯିଏ ହୋମ୍ ମିନିଷ୍ଟର ଅଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ବାବୁଙ୍କର ସିଧାସଳଖ ସମ୍ପୃକ୍ତିର କଥା ଆସୁଛି ସେଇଥିପାଇଁ ପୋଲିସ ହୁଏତ ତାକୁ ଛାଡ଼ି ଦେଇଥୋଇପାରେ ଏଠାରେ ଆଉ ଗୋଟିଏ କଥା ବି ଆମେ ଅନୁମାନ କଲୁ ଯେ ଇଏ ଆରେଷ୍ଟ ହେଲା ସିନ୍ଦେକେଲା ଥାନା ତାକୁ ନିଆଗଲା ତୁରେକେଲା ଥାନା ତା'ପରେ ଏସ୍ପିଙ୍କୁ କୁହା ଡାକିଲେ ତାକୁ ବଲାଙ୍ଗୀର ବୋଧେ ସେଇଠୁ ପୁଣି ତାକୁ ଟିଟଲାଗଡ଼ ସେ କାହିଁକି ଗଲା ଆଉ ଟିଟଲାଗଡ଼ରୁ ଫେରାର୍ ହୋଇଗଲା ଆଉ ଟିଟଲାଗଡ଼ ହେଉଛି ଯିଏ ଆମର ମହିଳା ସଶକ୍ତିକରଣର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କର ଗାଁ ଆଉ ତାଙ୍କ କନଷ୍ଟିଚୁଏନ୍ସି ତ ଆପଣ କଳ୍ପନା କରନ୍ତୁ ଘଟଣା ହେଉଛି ଦିବ୍ୟଶଙ୍କର ବାବୁ ଯିଏ ହୋମ୍ ମିନିଷ୍ଟର ସରକାରଙ୍କର ତାଙ୍କ ଗାଁରେ ଆଉ ସେ ଯିଏ ଅପରାଧୀ ଫେରାର ହେଉଛି ଟୁକୁନି ସାହୁ ଆମେ ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଥାନାରୁ ତ ଏଥିରୁ ଜଣାପଡ଼ିଗଲା ଆମେ ଅନୁଭବ କଲୁ କି ଏଇ ଯେଉଁ ତଦନ୍ତ ଅଛି ଏ ତଦନ୍ତ ଏମାନେ କରିପାରିବେ ନାହିଁ ସେଇଥିପାଇଁ ଆମର ଦାବି କି ଏ ତଦନ୍ତ ସିବିଆଇ ମାଧ୍ୟମରେ କରାଯାଉ କା ତ ନିରପେକ୍ଷ ସଂସ୍ଥା ମାଧ୍ୟମରେ ତଦନ୍ତ ହେଉ ପ୍ରଥମ ଆଉ ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ କାମରେ ଯେଉଁ ଯେଉଁ ମନ୍ତ୍ରୀମାନେ ସଂଶ୍ଳିଷ୍ଟ ଅଛନ୍ତି ଯିଏ ଯେମିତିକି ଦିବ୍ୟଶଙ୍କର ବାବୁଙ୍କର ନାଁ ପବ୍ଲିକ୍ ଡୋମେନ୍ରେ ଅଛି ଛୁଆ ଛୁଆ ଜାଣୁଛି ଯେ ଦିବ୍ୟଶଙ୍କର ବାବୁ ସେଇ ସଂସ୍ଥାକୁ ଆସୁଥିଲେ ଏବଂ ରାତ୍ରିଯାପନ କରୁଥିଲେ ପ୍ରତି ସପ୍ତାହରେ ଦୁଇଥର ଆସିକି ଯାଉଥିଲେ ତ ତାଙ୍କର ସମ୍ପୃକ୍ତି ଥିବା କାରଣରୁ ତୁରନ୍ତ ତାଙ୍କୁ ବରଖାସ୍ତ କରିବାର ଦରକାର ଅଛି ଗୋବିନ୍ଦ ସାହୁ ଜଣେ ପଞ୍ଚାବନ ବର୍ଷରୁ ଷାଠିଏ ବର୍ଷ ଜଣେ ବୃଦ୍ଧ ବ୍ୟକ୍ତି ମୁଁ କେବେ ବି ମାନେ ନାହିଁ କି ଗୋବିନ୍ଦ ସାହୁ ଏ ମଡ଼ର ଏକଲା କରିଛି ଗୋବିନ୍ଦ ସାହୁ ଗୋଟେ ଝିଅକୁ ପଚିଶ ବର୍ଷର ଗୋଟେ ଝିଅକୁ ହତ୍ୟା କରିକିରି ନେଇକରି ପୁଡ଼େଇକରି ଜଲେଇକରି ତାକୁ ପୋତବା ଏଇଟା ସମ୍ଭବ ନାହିଁ ସେ ନିଶ୍ଚିତ ଭାବରେ ଗୋବିନ୍ଦ ସହିତ ଗୋବିନ୍ଦ ସାହୁ ସହିତ ଅନେକ ଦୁରନ୍ଧର ଅଛନ୍ତି ଯେଉଁମାନେ କି ଏ କଥା ସବୁ ଲୋପ କରିବା ପାଇଁ ଗୋବିନ୍ଦ ସାହୁକୁ ବି ଜୀବନରୁ ମାରିଦେବାକୁ ବସିଥିଲେ निश्चित रे ये सब गोटे गृह विभाग मंत्री काम आ काम विषय निश्चित भाव रे दिव्य शंकर जड़े मंत्री ना अनेक मंत्री संप्रुक्त तो अच्छे निश्चित भाव रे ये कथा धीरे धीरे पदा कुब आते खोलताड़बा कु पुलिस प्रति आमर विश्वास नहीं आम सीबीआई सी तदंत्र तो दरकार अच्छी